ବଢୁଛି ଅଲିଉଡ କଳି। ଜଣକ ପରେ ଜଣେ କଳାକାର କରୁଛନ୍ତି କଳି। ସମାଧାନର ଦେଖାଯାଉନି ରାସ୍ତା। କିଏ କରିବ ସମାଧାନ ତାକୁ ନେଇ ଜୋର ଧରିଲାଣି ରାଜନୀତି। ଗତ କିଛି ଦିନ ଧରି ହାତଗଣତି କେଇ ଜଣ ଅଭିନେତା ଓ ପ୍ରଯୋଜକଙ୍କୁ ନେଇ ଉଠୁଛି ପଡ଼ୁଛି ଅଲିଉଡ। କାରଣ ଅନେକ ଥିଲେ ବି ଏହାକୁ ନେଇ କଳାକାରଙ୍କଠୁ ସିନେ ପ୍ରେମୀଙ୍କ ଯାଏଁ ସମସ୍ତଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଦେଖିବାକୁ ଗଲେ ଅଲିଉଡ ବିବାଦ ନୂଆ ନୁହେଁ, କିନ୍ତୁ ସାମ୍ପ୍ରତିକ ବିବାଦ ପ୍ରାୟତଃ ଗୋଷ୍ଠୀ କେନ୍ଦ୍ରିକ ହୋଇଯାଇଥିବା ପରି ଦେଖାଯାଉଛି, ଆଉ ଏହାରି ଭିତରେ ବଳି ପଡ଼ୁଛନ୍ତି ଦର୍ଶକ। ଏହାରି ଭିତରେ ଅଭିନେତା ମନୋଜ ମିଶ୍ରଙ୍କୁ ଅଲିଉଡ ସିନେ ପ୍ରଯୋଜକ ସଂଘର ବ୍ୟାନ୍ ପ୍ରସଙ୍ଗ ଏବେ ବଢ଼ିବାର ଲାଗିଛି। ମନୋଜ ମିଶ୍ର ଓ ଅଲିଉଡ କିଛି କଳାକାର ଏବଂ ପ୍ରଯୋଜକ ମଧ୍ୟରେ ଆରମ୍ଭ ହୋଇଥିଲା ବାଗ୍ ଯୁଦ୍ଧ, ଆଉ ଏବେ ସିଏ ନେଲାଣି ରାଜନୈତିକ ଝଡ଼। କରୁଛି ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି ଜୀବନଯାକ, ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ, ଏବଂ ସେଇ ଲୋକଟାକୁ ସିଏ ମୋତେ ବ୍ୟାନ୍ କରିବା ପାଇଁ କିଏ, ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି ବର୍ତ୍ତମାନ, ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ ତାକୁ ଦଣ୍ଡ ଦିଆଯାଏ କାହିଁକି ସୁଧୁରିବା ପାଇଁ, ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ରହିବା ଦିଅନ୍ତୁ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି। ଚର୍ଚ୍ଚା ସେତେବେଳେ ବଢ଼ିଥିଲା ଯେତେବେଳେ ମନୋଜ କହିଥିଲେ ବ୍ୟାନ୍ କଥା ସେ ଜାଣିନାହାନ୍ତି, ଏମିତିକି ମିଡ଼ିଆରୁ ସେ ବ୍ୟାନ୍ ନେଇ ଚର୍ଚ୍ଚା ପାଇଲେ, ଆଉ ପ୍ରଶ୍ନ କରିଥିଲେ ଟୁଟୁ ନାୟକ ତାଙ୍କୁ ବ୍ୟାନ୍ କରିବାକୁ କିଏ। ଘୋଷଣା କରୁଛି ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି ଜୀବନଯାକ, ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ। ସେପଟେ ମନୋଜଙ୍କୁ ବାସନ୍ଦ କରାଯିବା ପ୍ରସଙ୍ଗରେ ସୋସିଆଲ ମିଡ଼ିଆରେ ମୁହାଁମୁହିଁ ହୋଇଥିଲେ ଅନୁଭବ ଓ ମନୋଜ। ଅନୁଭବ ସୋସିଆଲ ମିଡ଼ିଆରେ ପୋଷ୍ଟ ସେୟାର କରି ମନୋଜ ମିଶ୍ରଙ୍କୁ ସମାଲୋଚନା କରିଥିଲେ। କେବଳ ସେତିକି ନୁହେଁ, ମନୋଜଙ୍କ ବ୍ୟକ୍ତିଗତ ପ୍ରସଙ୍ଗ ମଧ୍ୟ ସେ ଟାର୍ଗେଟ କରିଥିଲେ। ଅବଶ୍ୟ ପରେ ଅନୁଭବଙ୍କୁ ଜବାବ ଦେଇଥିଲେ ମନୋଜ, କହିଥିଲେ କିଛି ଲୋକ ସେମାନଙ୍କ ମଧ୍ୟରେ ଝଗଡ଼ା ଲଗାଇବାକୁ ଚକ୍ରାନ୍ତ ଚଳାଉଛନ୍ତି। ଏ ସମ୍ପର୍କରେ ସେ ଫୋନ୍ କଲ୍ ଏବଂ ମେସେଜ୍ ମାଧ୍ୟମରେ ବାରମ୍ବାର ଅନୁଭବକୁ ଜଣାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଅନୁଭବଙ୍କ ପକ୍ଷରୁ କୌଣସି ଉତ୍ତର ପାଇନଥିଲେ। ଆଉ ସବୁ ପରେ ନିଆଁରେ ଘିଅ ଢାଳିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆଉ ନରସିଂହଙ୍କ ପ୍ରତିକ୍ରିୟା ପରେ ଜବାବ ରଖିଥିଲେ ରାଜ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ଯାହା ପରବର୍ତ୍ତୀ ସମୟରେ ଆହୁରି ଚର୍ଚ୍ଚା ହୋଇଥିଲା। ସେପଟେ ଅଲିଉଡ ବିବାଦକୁ ନେଇ ରାଜନୀତି ନ କରିବାକୁ ରାଜନେତାଙ୍କୁ ଅନୁରୋଧ କରିଥିଲେ ଅଭିନେତା ଶ୍ରୀତମ ଦାସ। ଯେଉଁମାନେ ସମସ୍ତେ ଅଛନ୍ତି ସେମାନେ ହେଉଛି ଓଡ଼ିଶାର ସୁପୁତ୍ର, ତେଣୁ ୟାକୁ ନେଇ ରାଜନୀତି ହବା କଥା ନୁହଁ, କାରଣ ଆମେ ସମସ୍ତେ ଏ ସବୁ ଖରାପ କଥା ଗୁଡ଼ାକ ୟାକୁ ନେଇକି ରାଜନୀତି ହବା କଥା ନୁହଁ, ଆମ ପରିବାରର କଥା, ଆମ ପରିବାର ଭିତରେ ଟିକେ ଏପଟ ସେପଟ ହେଲେ ସେଇଟା ବାହାରେ ବଡ଼ ଦେଖାଯାଏ, ତେଣୁ ଏଥିରେ କୌଣସି ବଡ଼ କଥାଟା ହେଇନାହିଁ, ସମସ୍ତେ ମିଶିକି କାମ କରିବା। କିନ୍ତୁ ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ରାଜନେତାମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ୟାକୁ ରାଜନୀତି କରନ୍ତୁ ନାହିଁ। ଏବେ କିନ୍ତୁ ଅଲିଉଡ ବିବାଦ ଧୀରେ ଧୀରେ ବଢ଼ିବାର ଲାଗିଛି। ବିବାଦ ଭିତରେ ଜଣକ ପରେ ଜଣେ ଏଣ୍ଟ୍ରି ମାରୁଛନ୍ତି କଳାକାର। ଏବେ କିନ୍ତୁ ଭିନ୍ନ ମୋଡ଼ରେ ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ତ ଘଟଣା। ମନୋଜଙ୍କ ପ୍ରତି ବଢ଼ୁଛି ସମର୍ଥନ, ଜଟିଳ ହେବାର ଲାଗିଛି ବିବାଦ। ଅଲିଉଡର ଏହି କଳି ଭିତରେ ଗତ ସୋମବାର ଦିନ ଏଣ୍ଟ୍ରି ମାରିଛନ୍ତି ଚର୍ଚ୍ଚିତ ସମ୍ବଲପୁରୀ ହାସ୍ୟ ଅଭିନେତା ଯୋଗେଶ ଜୋଜ। ଖାଲି ଏଣ୍ଟ୍ରି ମାରିନାହାନ୍ତି, ସିଧାସଳଖ ଜିତୁ ରାଉତଙ୍କ ଏକ ନିର୍ଦ୍ଦିଷ୍ଟ ପୋଷ୍ଟ ଉପରେ ଆପତ୍ତି ଉଠାଇବା ସହିତ ଅନୁଭବକୁ ମଧ୍ୟ କରିଛନ୍ତି କଡ଼ା ସମାଲୋଚନା। ଏହା ସହିତ ମନୋଜ ମିଶ୍ରଙ୍କ ପ୍ରତି ସମର୍ଥନ ଜଣାଇଛନ୍ତି। ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଚୁରିଆ ଭାଇ, ତମର ଦେହ ଯଦି ରଖ, ତୁଛି ସମ୍ବଲପୁରୀ ରଖ, ଆମର ଏଇ ମା ମାଟିର ରଖ ଯଦି ଅଛେ, ତ ଗୋଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ ଗାଇବାର କଥା। ଜବ ତକ୍ ସେ କହିଛନ୍ତି କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି, ଫାଇନାଲ ହେଲା ପରେ ନୋ ଡାଉଟ୍ ତମେ ବି କର, ଆମେ ବି କର୍ମା, ମନୋଜ ମିଶ୍ର ବି କରୁନ୍, ଚାଣ କରୁ, ବଟ୍ କାଣା ଫାଇନାଲ ହଉଛେ ସେ ଡିସିଜନ ପରେ, ଏଛେନ୍ ନାହିଁ, ଏଛେନ୍ ବିଲକୁଲ ବି ନାହିଁ। ଆରି ଭିତରେ ଆଉ ଜଣେ ଚର୍ଚ୍ଚିତ ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ଏଣ୍ଟ୍ରି ମାରିଛନ୍ତି। ସେ ସିଧାସଳଖ ମନୋଜ ମିଶ୍ରଙ୍କ ପ୍ରତି ସମର୍ଥନ ଦେବା ସହ ଅଲିଉଡରେ ଚାଲିଥିବା ବିବାଦ ଉପରେ ଏବେ ସମସ୍ତଙ୍କ ନଜର। ଏବେ କିନ୍ତୁ ଅଲିଉଡ କଳାକାର ଓ ପ୍ରଯୋଜକ ସଂଘର ବିବାଦର ପ୍ରଭାବ ଜଲିଉଡ ବା ଯାତ୍ରା ଜଗତ ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ଗତକାଲି ବଲାଙ୍ଗୀର ଜିଲ୍ଲା ଆଗରପଡ଼ା ବ୍ଲକର ସାଲବେଟା ଗାଁରେ ରାଜଧାନୀ ଅପରାଧ ଯାତ୍ରାକୁ ବନ୍ଦ କରିଦେଇଛନ୍ତି କୋଶଳ ସେନାର କର୍ମକର୍ତ୍ତା। ଆଗକୁ ଦେଖିବାକୁ ବାକି ରହିଲା କି ମୋଡ଼ ନେଉଛି ଅଲିଉଡ କଳି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।